ନା ଆଜି ଆମର ପୁରୀ ଜିଲ୍ଲା ସଭାପତି ଏବଂ ଆମର ପିପିଲି ଅଞ୍ଚଳର ନେତା ଆଶିତ ବାବୁଙ୍କର ଟିଙ୍କୁ ଭାଇଙ୍କର ଆଜି ଜନ୍ମଦିନ। ଆମେ ସବୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଇଛୁ, ଅଭିନନ୍ଦନ ତାଙ୍କର କରୁଛୁ। ଏଠି ଜିଲ୍ଲାର ନେତା, ରାଜ୍ୟର ନେତା ସବୁ ଅଛନ୍ତି, ବାପି ବାପା ମଧ୍ୟ ଅଛନ୍ତି। ଆଜି ମୁଖ୍ୟତଃ ତାଙ୍କ ଜନ୍ମଦିନ କାର୍ଯ୍ୟକର୍ତ୍ତା ପିଟିକି ତାଙ୍କୁ ଆଜି ଶୁଭେଚ୍ଛା ଦେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେହେତୁ ସେ ସଭାପତି, ଆଉ ଏବେ ଭାରତୀୟ ଜନତା ପାର୍ଟିର ସେବା ପକ୍ୱାଡ଼ା ମଧ୍ୟ ଚାଲିଛି। ସେବା ପକ୍ୱାଡ଼ା ମାନେ ଦୁଇ ସପ୍ତାହ ଆମେ ଲୋକଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା। ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଏକ କାମ ଆମକୁ ଦିଆହେଇଥିଲା, ଯେଉଁଟା ପ୍ରତ୍ୟେକ ବର୍ଷ ଆମେ ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହରେ କରୁ। ଯେହେତୁ ସେବା ପକ୍ୱାଡ଼ା ଚାଲିଛି, ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତିଙ୍କୁ, ଆମର ଜିଲ୍ଲା ନେତୃତ୍ୱ ରାଜ୍ୟ ନେତୃତ୍ୱ କି ଆଜି ଆମର ସୁଚାରୁ ରୂପରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ହାରାହାରି 200 ଜଣ ଆମର ବନ୍ଧୁ ଏଠି ବ୍ଲଡ଼ ଡୋନେସନ୍ ଦେବେ। ଆଜି ମହିଳାମାନେ ବି, ଆମର ଭଉଣୀମାନେ ବି ବହୁ ମାତ୍ରାରେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ଆଉ ସମସ୍ତଙ୍କ ମୁଖରେ ଗୋଟେ କଥା ଅଛି ଯେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ମହିଳା ଆରକ୍ଷଣ ବିଲ୍ ଆସିଛି, ତାହା ପାଇଁ ଆମେ ବହୁ ବହୁ ଧନ୍ୟବାଦ ଦେଉଛୁ। ଆଉ ସେଥିପାଇଁ ବ୍ଲଡ଼ ଡୋନେସନ୍ ମଧ୍ୟ କରିକି ଗୋଟେ ସନ୍ଦେଶ ଦେଉଛୁ। ସେଥିପାଇଁ ସବୁ ଭଉଣୀମାନଙ୍କୁ, ସବୁ ମାଆମାନଙ୍କୁ, ଯେଉଁମାନେ ଆଜି ବ୍ଲଡ଼ ଡୋନେସନ୍ ଦେଇଛନ୍ତି, ଯେଉଁମାନେ ଆଜି ଏଠି ସଂଗ୍ରହିତ ହୋଇକି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ପ୍ରଥମେ ମୁଁ ଆଶ୍ରିତ ଭାଇର ଜନ୍ମଦିନରେ ଆଶ୍ରିତ ଭାଇକୁ ମାନେ ଶୁଭେଚ୍ଛା, ତାର ଚଲପଥକୁ ସୁମିତ ହଉ। ସମ୍ବିତ ଭାଇ ବି ଆମ ପାଖେ ଉପସ୍ଥିତ ଅଛନ୍ତି, ଏବଂ ଆର୍ଥରକ ବି ଆମେ ସମସ୍ତେ ଥିଲୁ। ଏଥିରେ 120 ଜଣ ରକ୍ତ ଦେଇଥିଲେ, ମହିଳାଙ୍କ ସଂଖ୍ୟା 1-2 ଥିଲା। କିନ୍ତୁ ମୋଦୀ ଯେଉଁ କିସ୍ମତ ଖୋଲିଛନ୍ତି ମହିଳାଙ୍କର, ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରି ଆଜି ମହିଳାଙ୍କ ସଂଖ୍ୟା ବୋଧେ ମୋତେ ଲାଗୁଛି ପୁରୁଷଙ୍କ ସଂଖ୍ୟାଠୁ ଅଧିକ ଟପିଯିବ, ଆଉ ମହିଳାମାନେ, ଝିଅମାନେ ନିଜେ ଶୋଇ ରକ୍ତ ଦେଉଛନ୍ତି। ତେଣୁ ମୁଁ ଭାବୁଛି ମୋଦିଙ୍କ ଜନ୍ମ ପକ୍ଷରେ ଆଶ୍ରିତ ଭାଇ ଜନ୍ମଦିନ ଯେଉଁ ପାଳନ ହେଉଛି, ମହିଳାମାନଙ୍କର ଯେଉଁ ଉଚ୍ଛ୍ୱସିତ ନିଜ ଇଚ୍ଛାରେ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି, ଇଏ ଗୋଟେ ମହିଳାମାନଙ୍କ ପାଇଁ ବଡ଼ ଉତ୍କଣ୍ଠାର କଥା ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରେରଣା। ଆମେ ସମସ୍ତେ ଧନ୍ୟବାଦ ମୋଦିଙ୍କୁ ଦେବା ପାଇଁ ଆସିଛୁ। ସେ ରକ୍ତଦାନ ମାଧ୍ୟମରେ ହଉ, ସେବା ପକ୍ଷ ପାଳନ ମାଧ୍ୟମରେ ହଉ, ଜନ୍ମଦିନ ପାଳନ ମାଧ୍ୟମରେ ହଉ, ମୋଦିଜୀଙ୍କ ପାଖେ ଆମେ ସମସ୍ତେ ନତମସ୍ତକ। କି ମହିଳାଙ୍କୁ ଯେଉଁ ସମ୍ମାନ ସେ ଦେଲେ, ବୋଧେ ନେଭର ବିଫୋର୍ କି ନେଭର ଆଫ୍ଟର, ଆ ପରେ କେହି କରିପାରିବେନି କି ଆ ପୂର୍ବରୁ ବି କେହି କରିପାରିବେନି। ତେଣୁ ଆମେ ସମସ୍ତେ ପୁଣି ଥରେ ଆଜି ସେବା ପକ୍ଷରେ ଆଶ୍ରିତ ଭାଇର ଜନ୍ମଦିନ ଉତ୍ସବରେ ମହିଳାମାନଙ୍କର ଏ ରକ୍ତଦାନକୁ ଆମେ ମହିଳା ସଶକ୍ତିକରଣର ଏକ ନମୁନା ଭାବେ ଗ୍ରହଣ କରୁଛୁ, ଏବଂ ମହିଳାମାନେ ରକ୍ତଦାନ କରିପାରିବେ ଏ ବିଶ୍ୱାସ ବି ଲୋକଙ୍କର ନଥିବ ଆଜି ଦେଖିଲା ପରେ ସମସ୍ତଙ୍କୁ ବିଶ୍ୱାସ ହେବ। ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ସାରା ପୃଥିବୀର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମଦିବସ ଅବସରରେ ପ୍ରତିବର୍ଷ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ଚାଲେ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ 7 ଦିନରୁ ଉର୍ଦ୍ଧ୍ୱ ଧରିକି ହୋଇଥାଏ। ରକ୍ତଦାନ ଶିବିର ତା ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ରମ, ସପ୍ତାହେ ଧରିକି, ସପ୍ତାହ କାହିଁକି ତାଠୁ ଉର୍ଦ୍ଧ୍ୱ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆପଣମାନେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତ୍ତ୍ୱ ମହାପୁଣ୍ୟ ମଧ୍ୟ। କେଉଁଠି ନା କେଉଁଠି ରକ୍ତର ଆବଶ୍ୟକତା ଏବେ ଅଧିକା ରହିଛି, ତେଣୁ ଆମେ ଯୁବ ସମାଜକୁ ଉଦ୍ବୁଦ୍ଧ କରାଉଛୁ, ଯୁବ ସମାଜକୁ ସଚେତନ କରାଉଛୁ, ଯୁବ ସମାଜକୁ ଉତ୍ସାହିତ କରୁଛୁ ଯେ ଆପଣମାନେ ରକ୍ତ ଦିଅନ୍ତୁ। ରକ୍ତ ଦେବା ଦ୍ୱାରା ଅନ୍ୟ ଏକ ଜୀବନ ବଞ୍ଚୁଛି, ରକ୍ତ ଦେବା ଦ୍ୱାରା ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ମଧ୍ୟ ବୃଦ୍ଧି ହେଉଛି। ଦଳ ମତ ଜାତି ନିର୍ବିଶେଷରେ ସମସ୍ତେ କିଏ କାହା ପାଇଁ ରକ୍ତ ଦେଉଛି ସେ କଥା ଜଣାନଥିଲେ ମଧ୍ୟ ଏକ ମହତ କାମ ବୋଲି ଆମେ ଧରିଥାଉ, ଏବଂ ଏ ଏକ ମହତ କାର୍ଯ୍ୟ ବୋଲି ଯେଉଁମାନେ ରକ୍ତଦାନ କରନ୍ତି ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ରହିଥାଏ। ସୌଭାଗ୍ୟବଶତଃ ଆଜି ଦିନ ଆମର ନେତା, ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଆଶିତ ପଟ୍ଟନାୟକଙ୍କର ମଧ୍ୟ ସୌଭାଗ୍ୟବଶତଃ ଆଜି ଜନ୍ମଦିନ। ଯାହା ହଉ, ମୁଁ ଧନ୍ୟବାଦ ଦେବି ପିପିଲିର ମୋର ଭାଇ ଭଉଣୀମାନଙ୍କୁ, ପିପିଲିର କାର୍ଯ୍ୟକର୍ତ୍ତାମାନଙ୍କୁ। ଆଜି ଦିନରେ
प्रिय प्रधानमंत्री जन्म सप्ताह पालन एवं आमर नेता आश्रित भाईंर जन्मदिन आज तेणु से ही अवसर में जो रक्तदान शिविर निश्चित भाव प्रशंसनीय कार्य स्वागत योग्य कार्य एवं बहु युव नेतृत्व को युवक मानक मुझे कह रक्तदान दिं समाज गोटे बड़ काम सामिल आज जन्मदिन शुभेच्छा आज दिन में आज यशस्वी प्रधानमंत्री नरेंद्र मोदी गत 17 तारीख में जन्मदिन था और सेवा सप्ताह चली से परिप्रेक्षी आज मोर जन्मदिन जो मोर शुभेच्छु शुभाकांक्षी आज समस्त मिसे आम सेवा मनोबृत्ति नहीं रक्तदान शिविर कार्यक्रम आरंभ करूँ तेणु निश्चित भाव में आज महत्व दिन में मु समस्त गुरुजन युवक भाई भौणी समस्त को मोर हिताकांक्षी समस्त को अनुरोध करी आम समस्ते सेवा मनोबृत्ति नहीं कार्य करवा समस्ते प्रत्येक जन्मदिन में रक्तदान करूँ वृक्षरोपण करूँ एवं समाज में थी शेष धाड़ी लोक मान प्रति स्नेह सहानुभूति सहयोग करूँ तक आशीर्वाद भिक्षा करूँ तेणु मुझे जन्मदिन में समस्त को अशेष धन्यवाद दे ये अनुरोध रखा।